ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା ବ୍ରାହ୍ମୁହୂର୍ତ୍ତ ସମୟ ଆମ ଜୀବନ ଧାରା ଉପରେ କି ପ୍ରକାର ଲାଭ ପହଞ୍ଚାଇଥାଏ ସେ ବିଷୟରେ ଜାଣିବା ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜ୍ଞାନ ରହିବା ଉଚିତ ଏ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରନ୍ତୁ প্রকৃতরে ব্রাহ্ম মুহূর্তর চমৎকার শক্তি অত্যন্ত গুরুত্বপূর্ণ ব্রাহ্ম মুহূর্ত রাত্রির শেষ প্রহরর এক বিশেষ মুহূর্ত শাস্ত্র অনুসারে গোটিয়ে রাত্রি চারিভাগের বিভক্ত করা যায় যথা রুদ্রকাল, কাল গন্ধর্ব কাল এবং মনোহর রুদ্রকাল, সন্ধ্যা ছটার রাত্র ন ঘটে পর্যন্ত রাক্ষস কাল রাত্র রাত বারোটা পর্যন্ত গন্ধর্বাড় বারোটার রাতে তিনটা পর্যন্ত মনোহর কানটার রাতে ছটা পর্যন্ত রুদ্রকাল এই সময় কী শোয়া উচিত নুহে ରାକ୍ଷସ କାଳ ଯେଉଁ ନଅଟାରୁ ବାରଟା ଏହି ସମୟରେ କେହି ଚେଇକିରି ରହିବା ମଧ୍ୟ ଉଚିତ ନୁହେଁ ଏହି ସମୟରେ ଚେଇ ରହିଲେ ସମସ୍ତ ପ୍ରକାର ନକାରାତ୍ମକ ଖରାପ ଚିନ୍ତାଧାରା ମନ ମଧ୍ୟକୁ ଆସିଥାଏ ବାରଟାରୁ ତିନିଟା ଯେଉଁ ଗନ୍ଧର୍ବ କାଳ ଏହି ସମୟ ଗଭୀର ନିଦ ଆସିବାର ସମୟ ତିନିଟାରୁ ଛଅଟା ମନୋହର କାଳ ସବୁଠାରୁ ମହତ୍ଵପୂର୍ଣ୍ଣ ସମୟ ଏହି ସମୟର ଉପଯୋଗ କରି ଆମେ ସାରା ବ୍ରହ୍ମାଣ୍ଡର ସମସ୍ତ ଶକ୍ତିର ଅଧିକାରୀ ହୋଇପାରିବା ଏଇ ବ୍ରାହ୍ମ ମୁହୂର୍ତ୍ତରେ ସାରା ସଂସାରର ବାତାବରଣ ଏକ ପ୍ରକାର ଶାନ୍ତ ଥାଏ ସକାରାତ୍ମକ ଉର୍ଜାରେ ଭରି ଯାଇଥାଏ ବାୟୁମଣ୍ଡଳ ଏହି ସମୟରେ ଆମେ ଯଦି ଯୋଗ ବା ଧ୍ୟାନ କରିବା ଏହା ଆମ ଶରୀରକୁ ଏକ ନୂତନ দিশা দিয়ে থাকে মনকু প্রফুল্ল রক্ষি থাকে তন মন সবুকিছি প্রফুল্লিত হয়ে যায় আমরীরের রোগ প্রতিরোধক শক্তি বড় শরীর সম্পূর্ণ রোগমুক্ত মুক্ত হয়ে যায় মানসিক রূপরে এই সময়ের বাতাবরণ খুব শান্ত ধীর নিত্তব্ধ প্রদূষণ মুক্ত মানসিক দিগরে স্বাস্থ্যবান করাই থাকে যেপরি এক সময় যেকোনার্ক ব্যবহার করা যোগ আমি সেই সময় ঠিক সে নেটওয়ার্ক পাইবার সমস্যা দেখা দিয়ে থাকে ব্রাহ্ম মুহূর্ত এপর এক সময় যে সময় সবুপ্রকার নেওয়ার্ক একসঙ্গে কাম করি থাকে কারণ এই সময় সমস্তে শহরই থাকে বহুত কম লোক জাগ্রত থাকে এই সময়ের লাভ উঠাই আপনার যদি কৌশি স্থানক যাত্রা করিবার থাকে তবে এই সময় উপযুক্ত সময় এই সময় আপনার যেকোন স্থানক যাত্রা কলে ଆପଣଙ୍କୁ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିଥାଏ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ ଆପଣ ଯଦି ଏଇ ବ୍ରାହ୍ମ ମୁହୂର୍ତ୍ତ ସମୟ ରାତ୍ର ତିନିଟାରୁ ପାଞ୍ଚଟା ମଧ୍ୟରେ ଖୋଲା ଆକାଶ ତଳେ ଏକୋଇଶ ପର୍ଯ୍ୟନ୍ତ ଲଗାତାର ପାଞ୍ଚରୁ ଦଶ ମିନିଟ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆପଣ ଯେକୌଣସି ପ୍ରକାର ଅସୁବିଧାରେ ଥିଲେ ମଧ୍ୟ ଯେଭଳି ପରିସ୍ଥିତିରେ ଥିଲେ ମଧ୍ୟ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଧନ୍ୟବାଦ ଭଗବାନ ମୁଁ ବହୁତ ଖୁସିରେ ଅଛି ମୋ ପାଖରେ ଧନ ଦୌଲତ କୌଣସି ଥିରେ ଅଭାବ ନାହିଁ ମୋ ପରିବାର ବହୁତ ଖୁସିରେ ଅଛନ୍ତି ଯାହା କିଛି ମୋ ସହିତ ଘଟିଯାଉଛି ତାହା ଆପଣଙ୍କ ଦେହରୁ ସବୁକିଛି ଠିକ୍ ଠାକ୍ ଚାଲିଛି ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏହିପରି ଆପଣ ଲଗାତାର ଏକୋଇଶ ଦିନ ପର୍ଯ୍ୟନ୍ତ ଏହି ବ୍ରାହ୍ମର୍ତ୍ତ ସମୟରେ ଏକୋଇଶ ଦିନ ପର୍ଯ୍ୟନ୍ତ ଆପଣ ଜପ କରନ୍ତୁ ଏହି ସମୟ ଏକ ପ୍ରକୋଷ୍ଠ ସମୟ ଯାହା ଆପଣଙ୍କର ମନ ଭିତର ଇଚ୍ଛା ଟଙ୍କା ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଠାରୁ ଆରମ୍ଭ କରି ଯାହା ଆପଣ ଇଚ୍ଛା କରୁଛନ୍ତି ଆପଣ ସେସବୁ ପାଇଯାଇଛନ୍ତି ପ୍ରେଜେଣ୍ଟେନ୍ସରେ ବା ବର୍ତ୍ତମାନ କାଳରେ ତାହାକୁ ମୁଁ ବହୁତ ଧନ ସମ୍ପଦର ମାଲିକ ବା ମୋ ପାଖେ ବହୁତ ବ୍ୟାଙ୍କ ବାଲାନ୍ସ ଅଛି ମୁଁ କେଉଁ ଗାଡ଼ିର ମାଲିକ ହେବାକୁ ଚାହୁଁଛି ସେଇ ଗାଡ଼ିର ମାଲିକ ହୋଇଯାଇଛନ୍ତି ଏହାକୁ ଉପଲବ୍ଧି କରି ବା ମନେ ସୁମରଣା କରି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଆପଣଙ୍କର ଏ ୱିଧା ବ୍ରହ୍ମାଣ୍ଡ ପାଖରେ ପହଞ୍ଚିବାର ଏହା ଏକ ଉପଯୁକ୍ତ ସମୟ ଆପଣ ଯେତେ ବଡ଼ ଡିଫିକଲ୍ଟ ସମୟ ଦେଇ ବା ଯେକୌଣସି ପ୍ରକାର ଅସୁବିଧା ସମୟ ଦେଇ ଆପଣ ଗତି କରୁଥିଲେ ମଧ୍ୟ ଏହି ବ୍ରାହ୍ମ ମୁହୂର୍ତ୍ତ ଏକ ପ୍ରକୋଷ୍ଠ ସମୟ ଏହି ସମୟରେ ଆପଣ ଯାହା ଇଚ୍ଛା କରିଥାନ୍ତି ତାହା ଆପଣ ଅତିରେ ପାଇଯାଇଥାନ୍ତି ଆପଣ ଦୃଢ଼ ମନ ବିଶ୍ୱାସ ଏବଂ ନିଷ୍ଠାର ସହ ଏକୋଇଶ ଦିନ ପର୍ଯ୍ୟନ୍ତ ପାଞ୍ଚରୁ ଦଶ ମିନିଟ୍ ଆପଣ ନିଶ୍ଚିନ୍ତ ଏହା କରନ୍ତୁ ଏକୋଇଶ ଦିନ ପରେ ଆପଣଙ୍କର ଫଳାଫଳ ମୁଁ କମେଣ୍ଟ କରି ଜଣାନ୍ତୁ ଆପଣ ନିଶ୍ଚିନ୍ତ ଏହାର ଫଳାଫଳ ପାଇବେ ଏଥିରେ ସନ୍ଦେହ ନାହିଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ରହୁଛି ଧନ୍ୟବାଦ ନମସ୍କାର